କବଳରେ ରାୟଗଡା ଜିଲ୍ଲାର ପଦ୍ମପୁର ବ୍ଲକ ସଦର ମହକୁମା କରୋନା ମହାମାରୀ ବର୍ତ୍ତମାନ ମହାମାରୀ ଶୂନ୍ୟ ଥିବା ପଦ୍ମପୁର ସଦରରେ ତାହାର କାୟା ବିସ୍ତାର କରିବା ଆରମ୍ଭ କରିଛି ପଦ୍ମପୁର ସଦର ଅଧୀନରେ ଥିବା ଏକ ଗ୍ରାମରେ କରୋନା ମହାମାରୀର ଲକ୍ଷଣ କିଛି ଗ୍ରାମବାସୀଙ୍କଠାରେ ଦେଖିବାକୁ ମିଳିଛି ଗ୍ରାମର ଦୁଇଟି ସାହିକୁ ନିଷେଧାଞ୍ଚଳ ଘୋଷଣା କରାଯାଇ ରାସ୍ତା ବନ୍ଦ କରାଯାଇଛି ପ୍ରଶାସନର ନିର୍ଦ୍ଦେଶ ମୁତାବକ ସମସ୍ତ ଅଞ୍ଚଳକୁ ଅଗ୍ନିଶମ ବାହିନୀ ସାହାଯ୍ୟରେ ଜୀବାଣୁମୁକ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ସମସ୍ତ ସଦର ମହକୁମାକୁ ବନ୍ଦ କରିଦିଆଯାଇଛି ସମସ୍ତ ଲକ୍ଷଣଯୁକ୍ତ ଗ୍ରାମବାସୀଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ଶିବିରକୁ ସ୍ଥାନାନ୍ତର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ତଥା ସୂଚିତ କରାଯାଉଛି ଅଗ୍ନିଶମ ବାହିନୀର ଯୋଦ୍ଧାମାନଙ୍କ କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି ପଦ୍ମପୁର ବ୍ଲକ ପ୍ରତିନିଧି ବଳରାମ ତ୍ରିପାଠୀଙ୍କ ସହ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା